ମହା ଆଡ଼ମ୍ବରରେ ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି ସମ୍ପନ୍ନ ହୋଇଛି। ଗତକାଲି ବିଳମ୍ବିତ ରାତିରେ ମହାଲକ୍ଷ୍ମୀ ପହଞ୍ଚିଲେ ଶ୍ରୀଗୁଣ୍ଡିଚା ମନ୍ଦିରରେ। ମହାପ୍ରଭୁଙ୍କ ଦର୍ଶନ ନପାଇ ଅଭିମାନିନୀ ମହାଲକ୍ଷ୍ମୀ ରଥ ଭାଙ୍ଗିଲେ ଏବଂ ରାଗର ଜର୍ଜରିତ ହୋଇ ଫେରିଆସିଲେ ଶ୍ରୀମନ୍ଦିର। ଆଜିଠାରୁ ଆରମ୍ଭ ହେଲା ବାହୁଡ଼ ପ୍ରସ୍ତୁତି। ତିନି ରଥର ହେବ ଦକ୍ଷିଣ ମୋଡ଼। ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହୋଇଛି ପବିତ୍ର ହେରା ପଞ୍ଚମୀ ନୀତି। ବିଧି ପରମ୍ପରା ଅନୁଯାୟୀ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ରୁକ୍ମଣୀ ହରଣୀ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ ମହାଲକ୍ଷ୍ମୀଙ୍କ ବିବାହ ହୋଇଥିଲା। ଗଇଁଠାଳ ଫିଟିନଥିବା ବେଳେ ମହାପ୍ରଭୁ ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହେବା ପରେ ନବବିବାହିତା ଧର୍ମପତ୍ନୀ ମହାଲକ୍ଷ୍ମୀଙ୍କୁ ଛାଡ଼ି ବଡ଼ ଭାଇ ଓ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ଯାତ୍ରା କରିଛନ୍ତି। ଦୀର୍ଘ ଦିନ ଧରି ମହାପ୍ରଭୁଙ୍କ ସହ ମହାଲକ୍ଷ୍ମୀଙ୍କ ସାକ୍ଷାତ ହୋଇନାହିଁ, ସେଥିପାଇଁ ମହାଲକ୍ଷ୍ମୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ହେରାପଞ୍ଚମୀ ଦିନ ଅର୍ଥାତ୍ ଗତକାଲି ରାତିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅଭିମୁଖେ ଯାତ୍ରା କରିଥିଲେ ମହାଲକ୍ଷ୍ମୀ। ଗତକାଲି ସନ୍ଧ୍ୟା ଆଳତି ପରେ ଏକ ସୁସଜ୍ଜିତ ବିମାନ ପଟୁଆରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ କର୍ପୂର ବନ୍ଦାପନା, ବଳିତା ବନ୍ଦାପନା, ଚାଉଳ ବନ୍ଦାପନା ଇତ୍ୟାଦି କରିଥିଲେ। ସେପଟେ ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବାବେଳେ ମହାପ୍ରଭୁଙ୍କ ଠାରୁ ମୁଖଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯାଇଥିଲା। ସେହି ସମୟରେ ସନ୍ଧ୍ୟାଧୂପ ଚାଲିଥିବାରୁ ଟେରା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କ ଭେଟ ନପାଇ ରାଗରେ ଅଭିମାନ କରିଥିଲେ ମା ମହାଲକ୍ଷ୍ମୀ। ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବା ସମୟରେ ଭିତରସ୍ଥ ମହାପାତ୍ର ଦହିପଟି ମଣୋହି ନୀତି କରିଥିଲେ। ଏହାପରେ ଅଭିମାନିନୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଚକ ଭାଙ୍ଗି ବଡ଼ଦାଣ୍ଡ ଓ ହେରା ଗୋହିରି ସାହି ଦେଇ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିଥିଲେ। ବିଳମ୍ବିତ ରାତ୍ରିରେ ଅନୁଷ୍ଠିତ ମହାପ୍ରଭୁଙ୍କ ଏହି ନୀତିକାନ୍ତି ଦେଖିବା ପାଇଁ ଗୁଣ୍ଡିଚା ମନ୍ଦିର ଓ ଶରଧାବାଲି ଅଞ୍ଚଳରେ ପ୍ରବଳ ଭକ୍ତ ରୁଣ୍ଡ ହୋଇଥିଲେ। ସେପଟେ ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି ଦେଖିବାକୁ ଗତକାଲି ରାତିରେ ହୋଇଥିଲା ହଜାର ହଜାର ଭକ୍ତଙ୍କ ଗହଳି ଚହଳି। ମହାଲକ୍ଷ୍ମୀ ବଡ଼ଦାଣ୍ଡରେ ପଙ୍କ୍ତି ଖାଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ। ପ୍ରଥମେ ରଥଭଙ୍ଗା ନୀତି ସାରି ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିଥିଲେ। ତାପରେ ମହାପ୍ରଭୁଙ୍କ ଦର୍ଶନ ନପାଇ ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ତେବେ ମହାପ୍ରଭୁ ଓ ମହାଲକ୍ଷ୍ମୀଙ୍କ କଳି ଭକ୍ତଙ୍କୁ ବେଶ୍ ରୋମାଞ୍ଚିତ କରିଥିଲା। କେବଳ ଯେ ପ୍ରତି ପରିବାରର ଯେଉଁ କଳି ଝଗଡ଼ା ଲାଗେ ତାହା ନୁହେଁ, ମହାପ୍ରଭୁଙ୍କ ପରିବାରରେ ମଧ୍ୟ ଏହି ସମସ୍ୟା ରହିଥାଏ। ଖବର ପାଇ ମହାପ୍ରଭୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରମ୍ପରା ଆଧାରରେ ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ଯଶା ପଦ୍ମା ସନସ୍ଥା ବିପୁଳ କଟି ତଟି ପଦ୍ମପତ୍ରାୟତାଖୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁଭ୍ର ବସ୍ତ୍ରୋତ୍ତରିୟା ଲକ୍ଷ୍ମୀ ଦେବୈ ଗଜେନ୍ଦ୍ରୈ ମଣିଗଣ ଖତତୈ ସ୍ମାପିତା ହେମ କୁମ୍ଭୈ ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଜଗନ୍ନାଥ ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ ଦିନ ରୁକ୍ମିଣୀ ରୂପରେ, ମହାଲକ୍ଷ୍ମୀ ରୁକ୍ମିଣୀ ରୂପରେ ଏବଂ କୃଷ୍ଣଚନ୍ଦ୍ର ରୂପରେ, ମହାପ୍ରଭୁ କୃଷ୍ଣଚନ୍ଦ୍ର ରୂପରେ ବିବାହ ଉତ୍ଥାପନ ହୋଇଥାଏ। ବିବାହ ପରେ ମହାପ୍ରଭୁ ଗୁଆଲି ବୁଲିଥାନ୍ତି। ଗୁଆଲିର ଠିକ୍ ଦୁଇ ଦିନ ପରେ ପରେ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସ୍ନାନ ଯାତ୍ରାରୁ ଯେମିତିକି ସମାପନ ହୋଇଯାଏ,
महाप्रभु भाई एवं भग्नी की धरी से श्रीगुंडीचा दिन से यात्रा करती जन्म बेदी को तथा गुंडीचा घर को महालक्ष्मी आज जो हेरा पंचमी जो दिन की अच्छी यह हूँ श्रीगुंडीचार पंचम दिन में हेरा पंचमी भी अनुष्ठित होता है। आज तिथिटा होती षष्ठी आज तिथि पंचमी नुहे षष्ठी तिथि श्रीगुंडीचार पंचम दिन में हेरा पंचमी अनुष्ठित होता है। आज प्रकृत तथ्य हूँ महालक्ष्मी आज आसी पचारे तुम्हें कू मही भाव नूतन भाव बहित हो मत से छाड़ तुम भाई भौणी के नहीं पलै आसी यही कथा आसवा मध्य प्रथम अभिमान से पचारे पूर्व से रथ को भग्न करती भग्न कर महाप्रभु जाती माँ जो जा महाप्रभु पहुँच जाती महाप्रभु नी आज्ञामा दिखती श्रीमंदिर परंपरा प्रकार आज्ञामा हूँ जगन्नाथ महाप्रभु अनुमति आज्ञामा दिखती आप आसतु सी आसवा को बाहर बेलू पूजा पद्धति प्रकार बलिता आरती हो जाए द्वार पड़ जाए से माँ जर्जरित हो बर्तमान भीतर्ष महापात्र द्वारा दहीपटी मणई घसा भिड़िया एवं बंदा बना सरला माँ इन्हें हेरा गोईरी साई दे अतिक्रम कर श्रीमंदिर को प्रत्यावरण करेंगे ये होंगे हेरा पंचमी। जय जगन्नाथ। आम एपटे संध्या जो पूजा बस महालक्ष्मी सिंहद्वार दे रथ खोला को आस बर्तमान महालक्ष्मी रथ खोला पहुँचले महालक्ष्मी पाखे जहाँ किसी कार्यक्रम विद्यापति द्वारा थी प्रथम कर्पूर आरती करावल बंदापना कर बलितर बंदापना करसा विड़िया लग दहीपटी लग राजनीति हम समस्त कार्य सरलापर महालक्ष्मी जयबीजय द्वार पहुँचले जयबीजय द्वार पाखे पहुँचला विद्यापति महाप्रभु पाखे लगी जो चुंबन अधर हार टी जो सका दौली से अधर हार टी विद्यापति आनी जो महालक्ष्मी की लगे बर्तमान दर्जा बंद हो जा महाप्रभु बर्तमान खाई बस महालक्ष्मी बर्तमान यही आनंद बजार दे बर्तमान हेरा गोरी साई फेरी बावड़ा जात संपूर्ण प्रस्तुति गजपति दिगला ये जो दही पुटी मुणी कराला गजपति दिगला बर्तमान बावड़ा जात प्रस्तुति।